ପ୍ରେତ ପିଶାଚ କେହି ୟାକୁ ବିଶ୍ୱାସ କରେ ତ କେହି ୟାକୁ ଅନ୍ଧବିଶ୍ୱାସ କହି ଏଡ଼ାଇ ଦିଏ। କିନ୍ତୁ ବେଳେବେଳେ କିଛି ଜାଗାରେ ଏମିତି କିଛି ଘଟଣା ଘଟିଯାଏ ଏବଂ ତାହା ଲୋକଲୋଚନକୁ ଆସିଲା ପରେ ସମସ୍ତଙ୍କ ମନରେ ଭୂତର ଅବସ୍ଥିତି ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବାକୁ ଲାଗେ। ଠିକ୍ ସେହିପରି କିଛି ଆମ ଓଡ଼ିଶାର ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦେଖିବାକୁ ମିଳିଛି। କିଛି ଦିନ ହେବ ଏମ୍କେସିଜି ମେଡିକାଲର କାଜୁଆଲିଟି ଡିପାର୍ଟମେଣ୍ଟରେ ଥିବା କର୍ମଚାରୀମାନେ କହି ଆସୁଥିଲେ କି ସେମାନେ ରାତିରେ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଉଛନ୍ତି। ସେହି ଶବ୍ଦ ସେହି କାଜୁଆଲିଟି ଡିପାର୍ଟମେଣ୍ଟର ପଞ୍ଚମ ମହଲାରୁ ଆସୁଥିବାର ସେମାନେ ନିଜ ଉପରସ୍ଥ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପ୍ରଥମେ ସମସ୍ତେ ସେହି କଥାକୁ ଭ୍ରମ ବୋଲି ମାନୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଶବ୍ଦଗୁଡ଼ିକ ପୁଣି ଶୁଣାଯିବାରୁ ସେମାନେ ସେହି ପଞ୍ଚମ ମହଲାରେ ଥିବା ସିସିଟିଭିକୁ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କଥାର ସତ୍ୟତା ପାଇଁ ଯେତେବେଳେ ସେମାନେ ସିସିଟିଭି ଫୁଟେଜକୁ ଦେଖିବା ଆରମ୍ଭ କରିଥିଲେ ସେମାନେ ସ୍ତବ୍ଧ ରହିଯାଇଥିଲେ, କାରଣ ସେମାନେ ଗୋଟିଏ ଉଜ୍ଜଳ ଆଲୋକ ବିନ୍ଦୁକୁ ସେହି ପଞ୍ଚମ ମହଲାର ଏଣେ ତେଣେ ବୁଲୁଥିବାର ଦେଖିବାକୁ ପାଇଥିଲେ। ଏହା ପରଠାରୁ ସେଠାରେ ଥିବା କର୍ମଚାରୀଙ୍କ ମଧ୍ୟରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। ଏହି ଘଟଣାର ତୁରନ୍ତ ପରେ ସେଠି ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା, କିନ୍ତୁ ଏହା ପରେ ମଧ୍ୟ ସେଠାରେ କାମ କରୁଥିବା କର୍ମଚାରୀମାନେ ସେହି ଶବ୍ଦ ଶୁଣୁଥିବାର କହୁଛନ୍ତି। ଏହି କଥାକୁ ସେ ବିଲ୍ଡିଂର ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ଏହି କଥାରେ କେତେ ସତ କେତେ ମିଛ ଅଛି ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ସିସିଟିଭି ଫୁଟେଜକୁ ଦେଖି କେତେକ ଲୋକ ସେଠି ଭୂତର ଅବସ୍ଥିତି ଅଛି ବୋଲି ମତ ରଖିଥିଲେ ମଧ୍ୟ ତାହାକୁ ସମ୍ପୂର୍ଣ୍ଣ ଭାବେ ସତ ମାନିବା ଉଚିତ ନୁହେଁ, କାରଣ ବହୁ ସିସିଟିଭି କ୍ୟାମେରାରେ ବେଳେବେଳେ ଗ୍ଲିଚ୍ ଅଥବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହିଭଳି ଭିଜୁଆଲ ରେକର୍ଡ ହୋଇଯାଇଥାଏ। ସିସିଟିଭି ଗ୍ଲିଚ୍ ଯୋଗୁଁ ରେକର୍ଡ ହୋଇଥିବା ଭିଡ଼ିଓରେ ଧଳା ରଙ୍ଗର ବିନ୍ଦୁ କିମ୍ବା ଧଳା ରଙ୍ଗର ଛାଇ ପରି ଆକୃତି ଦେଖିବାକୁ ମିଳିଥାଏ। ତେଣୁ ହୋଇଥାଇପାରେ ଏମ୍କେସିଜି ମେଡିକାଲରେ ଲାଗିଥିବା କ୍ୟାମେରାର ଏହା ଏକ ଗ୍ଲିଚ୍। ତେଣୁ ଯେପର୍ଯ୍ୟନ୍ତ ଏମ୍କେସିଜି ମେଡିକାଲରେ ଆତ୍ମା ଥିବାର ଠୋସ୍ ପ୍ରମାଣ ମିଳିନାହିଁ ଏହି ଗୁଜବ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। କିନ୍ତୁ କିଛି ଜାଗାରେ ସିସିଟିଭିରେ ଏମିତି କିଛି ଭିଡ଼ିଓ ରେକର୍ଡ ହୋଇଯାଇଛି ତାହାକୁ ଆପଣ ଗ୍ଲିଚ୍ ବୋଲି କହିପାରିବେନି। ତେଣୁ ଚାଲନ୍ତୁ ଏମିତି କିଛି ରେକର୍ଡ ହୋଇଥିବା ଅଦ୍ଭୁତ ଭିଡ଼ିଓ ଗୁଡ଼ିକୁ ଦେଖିବା। ଏହି ଭିଡ଼ିଓଟି ଚଣ୍ଡିଗଡ଼ର ପିଜିଆଇ ହସ୍ପିଟାଲରେ ଲାଗିଥିବା ସିସିଟିଭି କ୍ୟାମେରାର। ଏହି ଭିଡ଼ିଓଟି ଦେଖିବାକୁ ଯେତିକି ଅଦ୍ଭୁତ ସେତିକି ମଧ୍ୟ ରହସ୍ୟମୟ। ଭିଡ଼ିଓରେ ହସ୍ପିଟାଲରେ ଥିବା ଗୋଟିଏ ଷ୍ଟ୍ରେଚରକୁ ଆପେ ଆପେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାର ଦେଖିବାକୁ ମିଳୁଛି। ବିନା କାହାର ସାହାଯ୍ୟ କିମ୍ବା ବିନା ପବନରେ ଏହି ଷ୍ଟ୍ରେଚରକୁ ଆପେ ଆପେ ଗଡ଼ିବାକୁ ଲୋକମାନେ ଭୌତିକ କାଣ୍ଡର ଆଖ୍ୟା ଦେଇଛନ୍ତି। ଏହି ଭିଡ଼ିଓଟି ଏକ ଦୋକାନ ଭିତରେ ଥିବା ଗୋଟିଏ ସିସିଟିଭିରେ ରେକର୍ଡ ହୋଇଥିଲା। ଦିନେ ଦୋକାନ ମାଲିକ ନିଜ ଦୋକାନ ଭିତରେ ଜିନିଷଗୁଡ଼ିକୁ ଏଣେ ତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଏବଂ ନିଜ ସିସିଟିଭିରେ ଗଲା ରାତିରେ କ'ଣ ହୋଇଛି ଦେଖିବା ପାଇଁ ନିଷ୍ପତ୍ତି ନେଲେ। ସେ ସିସିଟିଭି ଫୁଟେଜରେ କିଛି ଅଦ୍ଭୁତ ଜିନିଷ ଲକ୍ଷ୍ୟ କରିଥିଲେ। ରାତିରେ ସେଠାରେ ଥିବା ଚେୟାରଟି ଆପେ ଆପେ ଘୁଞ୍ଚିଯିବା ସହ ସେଠାରେ ଥିବା କମ୍ପ୍ୟୁଟରଟି ଆପେ ଆପେ ଅନ୍ ହୋଇଯାଇଥିଲା। ଏହା ପ୍ରକୃତରେ ଏକ ଆଶ୍ଚର୍ଯ୍ୟର ଘଟଣା ଥିଲା। ଏହି ସିସିଟିଭି ଭିଡ଼ିଓଟି ଗୋଟିଏ ମେଡିକାଲର, ଯେଉଁଠାରେ ଗୋଟିଏ ହୁଇଲ୍ ଚେୟାରକୁ ଆପେ ଆପେ ଚାଲୁଥିବାର ଲକ୍ଷ୍ୟ କରାଗଲା। ଲୋକଙ୍କୁ କହିବାର ଥିଲା କି ସେଠାରେ ବସୁଥିବା ରୋଗୀର ଦେହାନ୍ତ ପରେ ସେଠି ଏହିଭଳି ଘଟଣା ଦେଖିବାକୁ ମିଳିଥିଲା ଏବଂ ଏବେ ବି ସେହି ହୁଇଲ୍ ଚେୟାରଟି ରାତିରେ ନିଜ ଜାଗାରୁ ଘୁଞ୍ଚିଯିବାର ଲୋକମାନେ ଦେଖୁଥିବାର କହୁଛନ୍ତି। ଏହି ଭିଡ଼ିଓଟି ମଧ୍ୟ ଗୋଟିଏ ହସ୍ପିଟାଲର, ଯେଉଁଠାରେ ପୂର୍ବପରି ଏଠାରେ ମଧ୍ୟ ଗୋଟିଏ ହୁଇଲ୍ ଚେୟାରକୁ ଆପେ ଆପେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାର ଦେଖିବାକୁ ମିଳୁଛି। এই ভিডিওটি যেତିକି ଅଦ୍ଭୁତ ସେତିକି ଭୟଙ୍କର ମଧ୍ୟ। ଏଥିରେ ପ୍ରଥମେ ବେଡ୍ରେ ଶୋଇଥିବା ଜଣେ ରୋଗୀଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ କିଛି ସମୟ ପରେ ସେହି ରୋଗୀଙ୍କ ଦେହାନ୍ତ ହୋଇଯାଉଛି ଏବଂ ଶରୀରରୁ ବାହାରି ଯାଉଥିବା ଆତ୍ମାକୁ କ୍ୟାମେରା ରେକର୍ଡ କରିବାରେ ସକ୍ଷମ ହୋଇଛି।
ଏହି ଭିଡ଼ିଓ ଗୁଡ଼ିକ ଥିଲା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା କିଛି ଅଦ୍ଭୁତ ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।